ଲେଖିବାକୁ ଗଲେ ବାଙ୍କା ଦାସ ଯାହାର ଘର ହଉଛି ଗୋଳବାଇ ଯାହାର ଚୌପତି ଗୋଟାକୁ 60 ଟଙ୍କା ସିଏ ହଉଛନ୍ତି ବାବା ବାଙ୍କା ଦାସ। ବାଙ୍କା ଦାସ କଣ ଲେଖିଲେ କହିଲେ ପ୍ରାଣ ଧନ ହେ ଜୀବ ଧନ ହେ କର ଧରୁଛି କର ମେଲାଏ ପ୍ରାଣ ଧନ ହେ ଜୀବ ଧନ ହେ କର ଧରୁଛି କର ମେଲାଏ ପ୍ରାଣ ଧନ ହେ ଜୀବ ଧନ ହେ କର ଧରୁଛି କର ମେଲାଏ। କଣ ମେଲାଣି କହିଲେ ହେ ପ୍ରାଣ ଧନ ହେ ଜୀବ ଧନ ମୁଁ ତମ ହାତ ଧରିକି କହୁଛି ସକାଳ ପାଇଲାଣି ପରା ମତେ ଟିକେ ଛାଡୁନ ସ୍ନାନ କରିବା ପାଇଁ। କହିଲା ମୁଁ ସ୍ନାନ କରିବା ପାଇଁ ଯିବି ସକାଳ ପାଇଲାଣି। କହିଲା କୋଉଠି ସକାଳ ପାଇଲାଣି ତମେ କେମିତି ଜାଣିଲ? କହିଲା ଶୁଣ ଶୁଣ କାକର ହେଲା ବାତ କାକର ସୁତ ରୁତ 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 କାକର କର ଗଲେଣି ପ୍ରାଣ ଧନ ହେ ଜୀବ ଧନ ହେ କର ଧରୁଛି କର ମେଲାଏ। କହିଲା ହେ ପ୍ରାଣ ଧନ ହେ ସ୍ୱାମୀ ତମେ ତମ ହାତ ଧରିକି କହୁଛି ମତେ ତମେ ଛାଡି ଦିଅ ସକାଳ ପାଇଗଲାଣି ପରା। କହିଲା ତମେ କେମିତି ଜାଣିଲ ସକାଳ ପାଇଗଲାଣି? କହିଲା କାକର ହେଲା ବାତ କାକର କହିଲେ ଥଣ୍ଡା ପବନ ଶୀତଳ ପବନ ବହିଲାଣି କାକର ସୁତ ରୁତ କହିଲେ କାକ କହିଲେ କାଉ ତା ଛୁଆ ହଉଛି କୋଇଲି କୋଇଲି ବୋବେଇଲାଣି କଣ ତମକୁ ଶୁଣା ଯାଉନି? ତମେ ମତେ ଛାଡୁନ କିଆ ମୁଁ ପୁରା ସ୍ନାନ କରିବା ପାଇଁ ଯିବି। କହିଲା ରାତି ପାଇନି ତମେ ଆଉ ଟିକିଏ ଶୋଇପଡ। କହିଲା ନାଇଁ ନାଇଁ କହିଲା କମଳରେ କମଳ ଫୁଟିଲେଣି କମଳ କମଳରେ କମଳ ଫୁଟିଲେଣି କମଳ କମଳରେ କମଳ ଫୁଟିଲେଣି କମଳ କମଳରେ କମଳ ଫୁଟିଲେଣି କମଳ ଆଜି କମଳ ନେତ୍ରୀ ସ୍ନାନେ ଗଲେଣି ପ୍ରାଣ ଧନ ହେ ଜୀବ ଧନ ହେ କର ଧରୁଛି କର ମେଲାଏ ପ୍ରାଣ ଧନ ହେ ଜୀବ ଧନ ହେ କର ଧରୁଛି କର ମେଲାଏ। ସୁନ୍ଦରୀ ରାତି ପାଇନି କାହିଁ ବ୍ୟସ୍ତ ହଉଛ? ନା ନାଇଁ ଶୁଣ ଶୁଣ କମଳରେ କମଳ ଫୁଟିଲେଣି କମଳ କମଳ କହିଲେ ଜଳ କମଳ କହିଲେ ପଦ୍ମ କମଳ କହିଲେ ପୁଷ୍କରିଣୀ ପୁଷ୍କରିଣୀରେ ପରା ପଦ୍ମ ଫୁଲ ଗୁଡାକ ଫୁଟିଲାଣି ସକାଳ ପାଇଗଲାଣି ସୂର୍ଯ୍ୟଙ୍କ କିରଣ ପାଇକି କମଳ କହିଲେ ପଦ୍ମ ଗୁଡାକ ଫୁଟିଲେଣି। ଖାଲି କଣ ସେତିକି କମଳ ନେତ୍ରୀ ସ୍ନାନେ ଗଲେଣି ରେ ରାତି ପାଇନି। କହିଲା ହଁ ହଁ ରାତି ପାଇଗଲାଣି ତମେ ମୋ ହାତ ଛାଡ। କହିଲା ଶୁଣ ଶୁଣ ବାଙ୍କା ବୋଲେ ଶଙ୍କର ପୁରେ ଧ୍ୱନି ଶଙ୍ଖର ବାଙ୍କା ବୋଲେ ଶଙ୍କର ପୁରେ ଧ୍ୱନି ଶଙ୍କର ବାଙ୍କା ବୋଲେ ଶଙ୍କର ପୁରେ ଧ୍ୱନି ଶଙ୍ଖର ବାଙ୍କା ବୋଲେ ଶଙ୍କର ପୁରେ ଧ୍ୱନି ଶଙ୍କର ଆରେ ସେ ବକେ ନିଶଙ୍କରେ ଦେଲେ